ଚୀନର ଗୁପ୍ତଚର ବେଲୁନ୍ ପରେ କାନାଡା ଆକାଶରେ ସିଲିଣ୍ଡର ଆକୃତିର ଅଜଣା ବସ୍ତୁ ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ନିର୍ଦ୍ଦେଶରେ କ୍ଷେପଣାସ୍ତ୍ର ମାରି ଖସାଗଲା। ଚୀନ ଗୁପ୍ତଚର ବେଲୁନ୍ଠାରୁ ଏହା ଆକାରରେ ବହୁତ ଛୋଟ। ଆଲାସ୍କା ଆକାଶରେ 40,000 ଫୁଟ ଉଚ୍ଚରେ ଉଡ଼ୁଥିଲା ଅଜଣା ବସ୍ତୁ। ତେବେ ଏହି ବସ୍ତୁଟି କ'ଣ, ତାକୁ କେଉଁ ଦେଶ କାହିଁକି କାନାଡା ଆକାଶରେ ଉଡ଼ାଉଥିଲା ତାହା ଜଣାପଡ଼ି ନାହିଁ। 300 ଲୋକସଂଖ୍ୟା ବିଶିଷ୍ଟ ମରୁ ଅଞ୍ଚଳରେ ଘଣ୍ଟା ପ୍ରତି 0-20 ମାଇଲ ବେଗରେ ଏହା ଉଡ଼ୁଥିଲା। ତେବେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏନେଇ ଟ୍ୱିଟ୍ କରି କହିଛନ୍ତି, ଘଟଣାସ୍ଥଳକୁ କାନାଡୀୟ ଓ ଆମେରିକୀୟ ଲଢୁଆ ବିମାନଗୁଡ଼ିକୁ ପଠାଯାଇଥିଲା। ଆମେରିକାର F-22 ଲଢୁଆ ବିମାନ କ୍ଷେପଣାସ୍ତ୍ର ପ୍ରୟୋଗ କରି ବସ୍ତୁଟିକୁ ଖସାଇବାରେ ସଫଳ ହୋଇଛି। ନୌବାହିନୀ ପକ୍ଷରୁ କୁହାଯାଇଛି ଯେ ଏହାର ଧ୍ୱଂସାବଶେଷ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। ଏଗୁଡ଼ିକୁ ପରୀକ୍ଷା କଲେ ବସ୍ତୁଟି ବିଷୟରେ ଅଧିକ ତଥ୍ୟ ମିଳିବ। ଅନ୍ୟପଟେ ଚୀନ ବିରୋଧରେ ଆକ୍ସନ ମୋଡ୍ରେ ଆମେରିକା। 6 ଚାଇନା କମ୍ପାନୀକୁ କଳା ତାଲିକାରେ ଅନ୍ତର୍ଭୁକ୍ତ କରିଛି ଆମେରିକା। ଚାଇନା ଗୁପ୍ତଚର ବେଲୁନ୍ ମାମଲା ପରେ ଆମେରିକା ଏହି ପଦକ୍ଷେପ ନେଇଛି। ଆମେରିକାର ବାଣିଜ୍ୟ ବିଭାଗ ଏହି ସୂଚନା ଦେଇଛି, ଆମେରିକା ଦ୍ୱାରା କଳା ତାଲିକାଭୁକ୍ତ ହୋଇଥିବା କମ୍ପାନୀଗୁଡ଼ିକ ଚାଇନାର ପିପୁଲ୍ସ ଲିବରେସନ ଆର୍ମି ସହିତ ଲିଙ୍କ୍ ଥିବା କୁହାଯାଉଛି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, ଭାଗବତ, ଭାଗବତ। ପ୍ରତିଦିନ ସକାଳ 6:00।